ଛୁଆ ଫୁଟେଇଛି। ହଁ ପୁରା ମାନେ କେତେଟା ଛୁଆ ତା ଭିତରେ? ଦୁଇଟା। ଦୁଇଟା ହେଇ କୁନି କୁନି ଛୁଆ ସବୁ ହେଇଛନ୍ତି ଦୁଇଟା। କେତେ ସୁନ୍ଦର ଛୁଆ, ତାର ମାମା ତା ଉପରେ ବସିଛି। ପାରା ବସିକି ହାମି କରିଦିଅନ୍ତୁ, ତାପରେ ତମେ ସେତିକି ସେତିକି ଖାଇବା ଖାଇଦିଅନ୍ତୁ, ତାପରେ ଶୁଣାଯିବ ଆଉ। ଦେଖନ୍ତୁ କେତେ ସୁନ୍ଦର ପାରା, ସବୁ ତାଙ୍କ ଦାନା ଖାଉଛନ୍ତି, ସେମାନେ ଖୁସିରେ ଉଡ଼ୁଛନ୍ତି, ଆସୁଛନ୍ତି, ଖାଉଛନ୍ତି, ତାପରେ ପୁଣି ଆସିକି ତାଙ୍କ ବସାରେ ବସୁଛନ୍ତି।